ନମସ୍କାର ଦର୍ଶକ ବନ୍ଧୁ, ଅନୁଗୁଳିଆ ସୁନି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ବନ୍ଧୁ, ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଥାନ୍ତି, ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ଆଶା ରଖିଥାନ୍ତି ନା, ତେବେ ଏହି ଭିଡ଼ିଓଟିରେ କୁହାଯାଇଥିବା କଥାଗୁଡ଼ିକୁ ଶେଷ ଯାଏ ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁ, ଜୀବନରେ ସବୁବେଳେ ନିଜର ଛୋଟ ଛୋଟ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ଆଉ ବନ୍ଧୁ, ଯେଉଁ ବ୍ୟକ୍ତି ସମୟ ଥାଉ ଥାଉ ନିଜ ଭୁଲକୁ ସୁଧାରି ନିଏ ନା, ସେହି ବ୍ୟକ୍ତି ହିଁ ଜୀବନରେ ସଫଳ ହୋଇଥାଏ ଆଉ ଜୀବନରେ ଆଗକୁ ବଢ଼ିଥାଏ। ଯେଉଁ ବ୍ୟକ୍ତି ନିଜ ଭୁଲରୁ ଶିଖିଥାଏ, ସେହି ବ୍ୟକ୍ତିକୁ ହରାଇବା କିମ୍ବା ସେହି ବ୍ୟକ୍ତି ହାରିଯିବା ଏତେ ସହଜ ହୋଇନଥାଏ। ଜୀବନରେ ସବୁବେଳେ ନିଜକୁ ଶାନ୍ତ ଏବଂ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ବହୁତ ମଜବୁତ ହୋଇଯିବେ, କାହିଁକି ନା ଲୋହା ଥଣ୍ଡା ଥିବା ଅବସ୍ଥାରେ ମଜବୁତ ଥାଏ, ଗରମ ହେବା ପରେ ତାକୁ ଯେକୌଣସି ଆକାରରେ ରୂପ ଦିଆଯାଇପାରେ। ବନ୍ଧୁ, ଜୀବନରେ କେବେ ବଡ଼ ବଡ଼ କଥା କୁହନ୍ତୁ ନାହିଁ, କାହିଁକି ନା ବଡ଼ ବଡ଼ କଥା କହିବା ଦ୍ୱାରା କେହି ବୁଦ୍ଧିମାନ ହୋଇନଥାଏ, ବରଂ ଛୋଟ ଛୋଟ କଥା ବୁଝିପାରୁଥିବା ହିଁ ବୁଦ୍ଧିମାନ ଅଟେ। ପ୍ରତ୍ୟେକ ମଣିଷ ଜୀବନରେ ଗୋଟିଏ ଲକ୍ଷ୍ୟ ରଖିବା ଜରୁରୀ, ଆଉ ସେ ଲକ୍ଷ୍ୟ ଏମିତି ହେବା ଦରକାର ଯାହାକି ଆପଣଙ୍କୁ ପ୍ରତିଦିନ ସକାଳୁ ଉଠିବାକୁ ବାଧ୍ୟ କରିବ। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ବିଶ୍ୱାସ ହିଁ ଏମିତି ଏକ ଜିନିଷ ଯାହା ତୁମକୁ ଜୀବନରେ କିଛି ବଡ଼ କାମ କରିବାକୁ ଶକ୍ତି ପ୍ରଦାନ କରିବ। ବନ୍ଧୁ, ବିଶ୍ୱାସ ଏକ ଏମିତି ଶକ୍ତି ନା, ଯାହା ପଥରକୁ ବି ଭଗବାନ କରିଦେଇଥାଏ। ତେଣୁ ଜୀବନରେ ଯେବେ ବି କିଛି ବଡ଼ କାମ କରିବାକୁ ଯାଉଛନ୍ତି, ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହିଁକି ନା ଆତ୍ମବିଶ୍ୱାସ ହିଁ ସଫଳତାର ଅସଲ ଚାବିକାଠି। ସେଥିପାଇଁ ବନ୍ଧୁ, ଦୃଢ଼ ବିଶ୍ୱାସର ସହିତ କାମ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଆସିବି ଆପଣମାନଙ୍କ ଗହଣକୁ ମିଠା ମିଠା ଭାବନାର ମିଠା ମିଠା କଥା ନେଇ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।